ପୂର୍ବକାଳରେ ଭାରୁଣ୍ଡ ନାମକ ଏକ ପକ୍ଷୀ ଗୋଟେ ନଦୀ କୂଳରେ ରହୁଥିଲା। ସେ ଏକ ଅଜବ ପକ୍ଷୀ ଥିଲା, କାରଣ ତାର ଦୁଇଟି ମୁଣ୍ଡ ଓ ଶରୀର ଗୋଟିଏ ଥିଲା। ଅନ୍ୟ ପକ୍ଷୀମାନେ ତାକୁ ଦେଖି ଭୟଭୀତ ହୋଇଯାଉଥିଲେ ଓ ଏଣୁତେଣୁ କହୁଥିଲେ। ହେଇ ଦେଖେ ଦେଖେ, କେମିତି ଦି ମୁଣ୍ଡିଆ ପକ୍ଷୀ ଆସିଲା! ଦେଖେ କିପରି ଅସୁର ଭଳିଆ ଦେଖାଯାଉଛି। ମୋତେ ୟା ପାଖରେ ବସିବାକୁ ଜମା ଭଲ ଲାଗେନି। ହଁ, ଠିକ୍ କହିଛୁ, ମୋତେ ୟାକୁ ଦେଖିବାକୁ ବି ଜମା ଭଲ ଲାଗେନି। ଏହା ଶୁଣି ଭାରୁଣ୍ଡ ପକ୍ଷୀର ମନ ବହୁତ ଦୁଃଖ ହୋଇଗଲା। ହେଲେ ଗୋଟେ ମୁଣ୍ଡକୁ ସିନା ମନ ଦୁଃଖ ହେଲା, ସେ କାନ୍ଦିଲା। ଅନ୍ୟ ମୁଣ୍ଡଟି ତାକୁ ପଚାରିଲା, ଆରେ ତୁ କାହିଁ କାନ୍ଦୁଛୁ? ଦେଖିପାରିଲୁନି କି, ସିଏ ପରା ଆମକୁ କହିଲା ଆମେ ଅସୁର ଭଳିଆ ଦେଖାଯାଉଛୁ ଆଉ ତାଙ୍କୁ ଆମ ପାଖରେ ବସିବାକୁ ଭଲ ଲାଗେନି ବୋଲି। ହେ, ତୁ ତୁଚ୍ଛା ପାଗଳଟାଏ! ଆରେ ସିଏ କ'ଣ କହିଲେ ଆମର କ'ଣ ଯାଉଛି? ଆମକୁ ଭଗବାନ ଯେମିତି ଗଢ଼ିଛନ୍ତି, ଆମେ ତ ସେମିତି ରହିଛୁ ନା? ଆମେ କ'ଣ ନିଜର କିଛି ପରିବର୍ତ୍ତନ କରିଛୁ? ଚାଲ ଜଙ୍ଗଲକୁ ଯିବା, କେତେ ସ୍ୱାଦିଷ୍ଟ ଫଳ ସବୁ ଥିବ, ଆମେ ଖାଇବା। ହଉ ଚାଲ। ଆରେ ପଶ୍ଚିମକୁ କ'ଣ ଯାଉଛୁ? ପୂର୍ବକୁ ଚାଲୁନୁ। ନା ନା, ମୁଁ ପଶ୍ଚିମକୁ ଯିବି। ପଶ୍ଚିମରେ ଭଲ ଭଲ ଆମ୍ବ ତୋଟା ଅଛି, ସେଠି ଭଲ ଆମ୍ବ ପାଚିଥିବ, ମୁଁ ଖାଇବି। ହେଲେ ମୁଁ ତ ପୂର୍ବକୁ ଯିବି, ସେଠି ତ ଭଲ ଭଲ ଚେରି କୋଳି ଅଛି, ମୁଁ ଚେରି କୋଳି ଖାଇବି। ନା, ମୁଁ ପୂର୍ବକୁ ଯିବି। ନା, ମୁଁ ପଶ୍ଚିମକୁ ଯିବି। ଆରେ ମୁଁ ପୂର୍ବକୁ ଯିବି। ଆରେ ମୁଁ ପଶ୍ଚିମକୁ ଯିବି। ଦୁଇ ଜଣଙ୍କର ଶରୀର ଏକାଠି ହେଲେ କ'ଣ ହେବ, ହେଲେ ତାଙ୍କର ମୁଣ୍ଡରେ ଦୁଇଟି ଅଲଗା ଥିବାରୁ ମସ୍ତିଷ୍କ ଦୁଇଟି ମଧ୍ୟ ଅଲଗା ଥିଲା ଆଉ ଦୁଇ ଜଣଙ୍କୁ ଅଲଗା ଅଲଗା ବୁଦ୍ଧି ଦେଖାଯାଉଥିଲା। ସେମାନେ ଏକାବେଳେ ଏମିତି ପ୍ରାୟତଃ କଳି କରନ୍ତି। ଦିନେ ଭାରୁଣ୍ଡ ପକ୍ଷୀ ଜଙ୍ଗଲରେ ବୁଲୁଥିବା ବେଳେ ଗୋଟେ ସୁନ୍ଦର ଫଳଟିକୁ ଦେଖିଲା। ଗୋଟେ ମୁଣ୍ଡଟି ସେ ଫଳକୁ ଟିକେ ଚାଖିକି କହିଲା, ୱାଓ, ଏତେ ସୁନ୍ଦର ଫଳ ତ ମୁଁ ଆଗରୁ କେବେ ବି ଖାଇନଥିଲି। ଭଗବାନ କେତେ ସୁନ୍ଦର ସୁନ୍ଦର ଜିନିଷ ଏଇ ଦୁନିଆରେ ବନଉଛନ୍ତି। ଅନ୍ୟ ମୁଣ୍ଡଟି କହିଲା, ଆରେ ମୋତେ ଟିକେ ଚାଖିବାକୁ ଦେଲୁ, ଦେଖିବା କେମିତି ଲାଗୁଛି। ଆଉ ଗୋଟେ ମୁଣ୍ଡ ଚଟକିନା ସେ ଫଳଟିକୁ ଖାଇଦେଲା। ଅନ୍ୟ ମୁଣ୍ଡଟି କହିଲା, ଆରେ ସେ ଫଳଟା ତ ମୁଁ ଆଗ ଦେଖିଥିଲି, ତୁ କ'ଣ ପାଇଁ ଖାଇଲୁ? ଏହା ଶୁଣି ଅନ୍ୟ ମୁଣ୍ଡଟି କହିଲା, ଏଡ଼େ ସୁନ୍ଦର ଫଳକୁ ତୋ ଗନ୍ଧିଆ ଥଣ୍ଟରେ ଖାଇବା କିଛି ଦରକାର ନଥିଲା। କ'ଣ କହୁଛୁ? ଆମ ମୁଣ୍ଡ ସିନା ଅଲଗା, ହେଲେ ଆମ ଶରୀର ତ ଏକ ନା? ତୁ ମୋତେ ଏମିତି କଥା କ'ଣ ପାଇଁ କହୁଛୁ? ଯଦି ଆମ ଶରୀର ଏକ, ତାହେଲେ ମୁଁ ଖାଇଲେ ବି ସେଇ ଗୋଟିଏ ପେଟକୁ ଯିବ। ମୁଁ ଖାଇବା ଯାହା, ତୁ ଖାଇବା ସେଇଆ, ସେଇଟା ଏକା କଥା ଯେ, ହେଲେ ଅସଲ ସ୍ୱାଦ ତ ମୁହଁରେ ଥାଏ। ଯଦି ଅସଲ ସ୍ୱାଦ ମୁହଁରେ ଥାଏ, ତୁ ଶୁଣି ରଖ, ମୁଁ ତୋ ଜିଭର ଆଉ ମୁହଁର ସ୍ୱାଦ ପୂର୍ଣ୍ଣ କରିବାକୁ ଠିକା ନେଇନି, ବୁଝିଲୁ? ଫଳ ଖାଇସାରିବା ପରେ ପେଟର ଯେଉଁ ହାକୁଡ଼ି ଆସିବ, ସେ ହାକୁଡ଼ିଟାକୁ ତୁ ଗ୍ରହଣ କରିନେବୁ। ଏହି କଥା ଶୁଣି ଅନ୍ୟ ମୁଣ୍ଡଟି ବହୁତ ଜୋର ରାଗିଗଲା ଆଉ ସେ ମଉକାର ଅପେକ୍ଷାକୁ ରହିଲା, କେମିତି ସେ ଅନ୍ୟ ମୁଣ୍ଡଠାରୁ ଏହି କଥାର ବଦଲା ନେବ। କିଛି ଦିନ ବିତିଗଲା। ଭାରୁଣ୍ଡ ପକ୍ଷୀ ଦିନେ ଜଙ୍ଗଲରେ ଉଡ଼ି ଉଡ଼ି ଯାଉଥାଏ। ସେ ଦେଖିଲା ଗୋଟେ ସୁନ୍ଦର ଫଳ ଗଛଟିଏ ଆଉ ସେ ଫଳ ଗଛ ପାଖକୁ ପକ୍ଷୀଟି ଗଲା। ଭାରୁଣ୍ଡ ପକ୍ଷୀର ଗୋଟେ ମୁଣ୍ଡ ସେ ଫଳକୁ ଶୁଙ୍ଘି କହିଲା, ଛି ଛି, ଏଇଟା ତ ବିଷ ଫଳଟା, ଆକୁ ଖାଇବାନି ଆମେ। ଅନ୍ୟ ମୁଣ୍ଡଟି କହିଲା, ଆରେ ଏତେ ସୁନ୍ଦର ଫଳଟା, ତୁ ତ ଯାହା କହୁଛୁ ମୋତେ ଜମା ଦଉନୁ, ଆଉ ମୋତେ ଯେଉଁଟା ଭଲ ଲାଗୁଛି ତୁ ମୋତେ ମନା କରୁଛୁ ଖାଇବାକୁ। ମୁଁ ଆକୁ ନିଶ୍ଚୟ ଖାଇବି। ଏହା କହି ସେ ଗଛରୁ ଗୋଟେ ଫଳ ସେ ଥଣ୍ଟରେ ଖୁମ୍ପି ଖାଇଦେଲା ଓ ସାଙ୍ଗେ ସାଙ୍ଗେ ଛଟପଟ ହୋଇ ପକ୍ଷୀଟି ମରିଗଲା। ଏଥିରୁ ଆମେ ଶିକ୍ଷା ପାଇଲୁ ଯେ ନିଜ ନିଜ ଭିତରେ କେବେ କଳି କରିବା ନାହିଁ। ନିଜ ନିଜ ଭିତରେ କଳି ହେଲେ ସବୁବେଳେ ସମସ୍ୟା ସୃଷ୍ଟି ହୋଇଥାଏ। ସାଙ୍ଗମାନେ, ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।